ସାଧାରଣତଃ ନିଆଁ ଲାଗିବା କଥା ଶୁଣିଲେ ମନରେ ସଞ୍ଚାର ହୁଏ ଭୟ ଏବଂ ଛାତିରେ ପଶିଯାଏ ଛନକା। ସାଧାରଣତଃ ଆମେମାନେ ସାଧାରଣ ଜନତା ଯେତେବେଳେ ନିଆଁ କଥା ଶୁଣେ ଏବଂ ନିଆଁକୁ ଦେଖେ ତ ନିଶ୍ଚିତ ଭାବରେ ତା ମନରେ ଭୟ ସଞ୍ଚାର ହେବା ସହିତ କିଭଳି ନିଜର ଜୀବନ ରକ୍ଷା କରିବ ତାକୁ ନେଇକି ଚିନ୍ତାରେ ପଡ଼ିଯାଏ। ତେବେ ସେହି ନିଆଁକୁ ଆୟତ୍ତ କରିବା ସହିତ ଜନସାଧାରଣଙ୍କର ଧନ ଏବଂ ଜୀବନକୁ ଯିଏ ରକ୍ଷା କରେ ସେ ହେଉଛି ଆମ ରାଜ୍ୟର ଅଗ୍ନିଶମ ବିଭାଗ। ତେବେ ଏହି ଅଗ୍ନିଶମ ବିଭାଗର ଏବେ ସାରା ଭାରତବର୍ଷରେ ସେବା ସପ୍ତାହ ପାଳିତ ହେଉଥିଲା ବେଳେ କଟକ ଜିଲ୍ଲା ବାଙ୍କିରେ ମଧ୍ୟ ଦମପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଏବେ ସାରା ସପ୍ତାହ ପର୍ଯ୍ୟନ୍ତ ଏବେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଏବେ ଲୋକମାନଙ୍କ ପାଖରେ ପହଞ୍ଚିବା ସହିତ ସେବା ସପ୍ତାହ ପାଳନ ଅବସରରେ ଲୋକମାନଙ୍କୁ କିଭଳି ଏ ନିଆଁଠାରୁ ଦୂରରେ ରହିବେ, ନିଆଁକୁ କେବଳ ଆୟତ୍ତ କରିବେ, କିଭଳି ଏଭଳି ବିପଦଠାରୁ ନିଆଁ ଭଳି ବିପଦଠାରୁ ଦୂରେଇ ରହିବେ ସେ ବାବଦରେ ଲୋକମାନଙ୍କୁ ତାଲିମ ଦେବା ସହିତ ଏବଂ ଶିକ୍ଷା ଦେଉଛନ୍ତି କିଭଳି ଭାବରେ ନିଆଁଠାରୁ ପ୍ରତିହତ ରହିବେ ଏବଂ ନିଆଁଠାରୁ ଦୂରେ ରହିବେ। ତେବେ ଏ ଅଗ୍ନିଶମ ବିଭାଗ ଆଜି ପହଞ୍ଚନ୍ତି କଟକ ଜିଲ୍ଲା ବାଙ୍କି ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯେଉଁଠାରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଯେଉଁ କର୍ମଚାରୀ ଅଛନ୍ତି କିଭଳି ଭାବରେ ଗୋଷ୍ଠୀ କେନ୍ଦ୍ରରେ ଯଦି ଆକସ୍ମିକ କେବେ ନିଆଁ ଲାଗେ ତେବେ ସେପରୁ କିଭଳି ନିଜକୁ ବଞ୍ଚାଇବା ସହିତ ରୋଗୀମାନଙ୍କୁ ବଞ୍ଚାଇବା ସହିତ ହସ୍ପିଟାଲ ବା ଏହି ସ୍ୱାସ୍ଥ୍ୟକେନ୍ଦ୍ରକୁ ରକ୍ଷା କରାଯାଇପାରିବ ସେ ବାବଦରେ ତାଲିମ ନେଉଥିଲେ। ତ ସେବାସଳକ ଆମେ ଆଲୋଚନା କରିବା, ସେ ବିଭାଗୀୟ ଅଧିକାରୀ ଅଛନ୍ତି ଆମ ସହିତ, ଆଜି ଏହି ସେବା ସପ୍ତାହ ଅବସରରେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ତ ଏ ସେବା ସପ୍ତାହର ଆଭିମୁଖ୍ୟ କ'ଣ, ମୁଖ୍ୟ ଲକ୍ଷ୍ୟ କ'ଣ ଆଲୋଚନା କରିବା। ସାର୍ ଆପଣଙ୍କୁ ଅର୍ଗସ ନ୍ୟୁଜ୍ ପ୍ରଥମେ ତ ସ୍ୱାଗତ। ସାର୍ କ'ଣ କହିବେ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଆଜିର କାର୍ଯ୍ୟକ୍ରମକୁ ନେଇ କେମିତି ଦେଖୁଛନ୍ତି, କ'ଣ ଆଭିମୁଖ୍ୟ କ'ଣ? ଆଜି ଆମେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆସି ପହଞ୍ଚିଛୁ। ସେଠି ନିଆଁ କିପରି ନ ଲାଗିବ, କେଉଁ ସତର୍କତା ସୂଚନା ଅବଲମ୍ବନ କଲେ ନିଆଁ ନ ଲାଗିବ, ବା ଯଦି ନିଆଁ ଲାଗିଗଲା ତାକୁ କେମିତି ଆମେ ନିବାରଣ କରିବା ତା ଉପରେ ସମ୍ୟକତା ସୂଚନା ଦେଉଥିଲେ। କ'ଣ କ'ଣ ସାର୍ ଆଜିର ଏଇ ଯେଉଁ ସେବା ସପ୍ତାହ ପାଳନ ଚାଲିଛି ସେ ସେବା ସପ୍ତାହ ପାଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତ ଲୋକମାନଙ୍କୁ ଆପଣ ସାରା ଏ ସପ୍ତାହ ପୁରା ଆପଣ ଲୋକମାନଙ୍କୁ କ'ଣ ସୂଚନା? ଆମେ ଲୋକମାନଙ୍କୁ କହୁଛୁ ନିଆଁ କିପରି ନ ଲାଗିବ ସତର୍କତା ରୁହନ୍ତୁ, ଆଉ ଯଦି ନିଆଁ ଲାଗିଗଲା ତାର ପ୍ରାରମ୍ଭିକ ଅବସ୍ଥାରେ ଆମେ ନିଆଁକୁ କେମିତି ଲିଭାଇ ପାରିବା ତାର ଶିକ୍ଷା ମଧ୍ୟ ଦେଉଛୁ। ଆଜି ଆପଣ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲେ ଏଠି ସମସ୍ତ କର୍ମଚାରୀ ମଧ୍ୟ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଆପଣ ଆଜି କ'ଣ କ'ଣ ସେମାନଙ୍କୁ ତାଲିମ ଦେଲେ ଏବଂ ଏ ବିପଦରୁ ରକ୍ଷା କରିବା ପାଇଁ କ'ଣ କ'ଣ ଉପଦେଶ ଦେଲେ? ତାଙ୍କୁ ଉପଦେଶ ଦିଆଗଲା ବା ଶିକ୍ଷା ଦିଆଗଲା କିମ୍ବା କିପରି ନିଆଁ ନ ଲାଗିବ ସତର୍କତା ରହିବେ, ଯଦି ନିଆଁ ଲାଗିଗଲା ତାକୁ କିପରି ପ୍ରାରମ୍ଭିକ ଅବସ୍ଥାରେ ଅଗ୍ନିନିର୍ବାପକ ଯନ୍ତ୍ର ତାଙ୍କର ଅଛି ତା ଦ୍ୱାରା ଅଗ୍ନିନିର୍ବାପନ କରିବେ, ଆଉ ରୋଗୀ ମାନଙ୍କୁ କେମିତି ସୁଚାରୁ ରୂପେ ପଦାକୁ ଆଣିପାରିବେ ତାଙ୍କୁ ସେଥିରେ ସୂଚନା ଶିକ୍ଷା ଦିଆଗଲା। ସାର୍ କ'ଣ କହିବେ ସାର୍, ସାର୍ କେମିତି ଦେଖୁଛନ୍ତି ଆଜିର ଏଇ ସପ୍ତାହ ପାଳନ? ଆଜି ସାପ୍ତାହିକ କାର୍ଯ୍ୟକ୍ରମରେ ଆମର ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ଆମେ ସଚେତନ ବାର୍ତ୍ତା ପହଞ୍ଚାଇ ପାରୁଛୁ। ନିଆଁକୁ ଆମେ କେମିତି ପ୍ରଥମ ଅବସ୍ଥାରେ, ଯାହାକି ପ୍ରାରମ୍ଭିକ ଅବସ୍ଥାରେ ଆମେ ନିଆଁକୁ ଆୟତ୍ତ କରିପାରିବା ସେଥିପାଇଁ ଜନସାଧାରଣମାନଙ୍କ ପାଖରେ ପହଞ୍ଚି ସଚେତନ ବାର୍ତ୍ତା ପହଞ୍ଚାଇ ପାରୁଛୁ। ଯଦି ଏଇ ଛୋଟିଆ ଛୋଟିଆ ଦାୟିତ୍ୱକୁ ଆମେ ନ ମାନିବା ଏଇ ଛୋଟିଆ ଛୋଟିଆ ଦୁର୍ଘଟଣା ଆସନ୍ତାକାଲି ବଡ଼ ଦୁର୍ଘଟଣାରେ ପହଞ୍ଚିପାରେ, ଏହା ହେଉଛି ଆମର ଜନସାଧାରଣମାନଙ୍କୁ ସଚେତନର ବାର୍ତ୍ତା। କ'ଣ ବାର୍ତ୍ତା ଦେବେ ସାର୍ ଏ ସେବା ସପ୍ତାହ ପାଳନ ଅବସରରେ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ, ଯେମିତି ଏଇ ଯେଉଁ ବିପଦ ବର୍ତ୍ତମାନ ଅଗ୍ନି ବିପଦ ବର୍ତ୍ତମାନ ଖରାଦିନ ବର୍ତ୍ତମାନ ଆରମ୍ଭ ହୋଇଛି, ଆପଣ ଆମେ ଦେଖୁଥିଲୁ ମଧ୍ୟ ବହୁତ ବାରମ୍ବାର ଆମେ ମଧ୍ୟ ପ୍ରସାରଣ କରିଛୁ, ପାହାଡ଼ରେ ନିଆଁ ବର୍ତ୍ତମାନ ଲାଗୁଛି, ଗାଁ ଗଣ୍ଡାରେ ନିଆଁ ଲାଗୁଛି, ବିଶେଷ କରି ଏ ଖରାଦିନଟା ବେଶୀ ଆତଙ୍କିତ ଲୋକ ହେଉଛନ୍ତି, ତ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ? ଲୋକମାନଙ୍କୁ ବାର୍ତ୍ତା ଦେବା ଯେକୌଣସି ନିଆଁ ପ୍ରଥମେ ପ୍ରାରମ୍ଭିକ ଅବସ୍ଥାରୁ ନିଆଁକୁ କେମିତି ଆୟତ୍ତ କରାଯିବ, ପ୍ରଥମେ ନିଆଁ ଦେଖିଲା ମାନେ ନିକଟସ୍ଥ ଦମକଳ କେନ୍ଦ୍ର କିମ୍ବା ନିଜେ ଚାହିଁଲେ ବି ପ୍ରକୃତ ନିଆଁଟିକୁ ଲିଭାଇ ପାରିବେ, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇ ପାରୁଛୁ ଏବଂ ଜନସାଧାରଣମାନଙ୍କ ପହଞ୍ଚାଇ ପାରୁଛୁ ଯେ କେମିତି ନିଆଁ ଲିଭିବ, ପ୍ରଥମ ଅବସ୍ଥାରେ କେମିତି କ'ଣ ନିଆଁ ଲିଭାଯିବ, ସେଥିପାଇଁ ଜନସାଧାରଣମାନଙ୍କୁ ଆମେ ସଚେତନ ମାଧ୍ୟମରେ ବୁଝାଇ ଦିଆଯାଉଛି। ତ ସେବା ସପ୍ତାହ ପାଳନ କେବେଠୁ ଆରମ୍ଭ ହେଲାଣି ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସେବା ସପ୍ତାହ ଆମର 14 ତାରିଖ ଠାରୁ 21 ତାରିଖ ପର୍ଯ୍ୟନ୍ତ ସମସ୍ତ ଏକ ସପ୍ତାହ ବ୍ୟାପୀ ଅଗ୍ନିନିର୍ବାପକ ଯନ୍ତ୍ର ଚାଲିଛି। ଏଥିରେ ଆମେ ସବୁ ସାଧାରଣତଃ ଡମ୍ପଡ଼ା ମେଡ଼ିକାଲ, ସ୍କୁଲ, କଲେଜ ସବୁ ଜାଗାରେ ପହଞ୍ଚି ଓ ଛକମାନଙ୍କରେ ପହଞ୍ଚି ଜନସାଧାରଣମାନଙ୍କୁ ନିଆଁ କେମିତି ନ ଲାଗିବା ପାଇଁ ସଚେତନ କରାଯାଉଛି। ନିଶ୍ଚିତ ଭାବରେ ଶୁଣୁଥିଲେ ଆମ ସହିତ କର୍ମଚାରୀ ଆଲୋଚନା କରୁଥିଲେ ଗୋଟିଏ ଛୋଟିଆ ଭୁଲରୁ କିଭଳି ନିଆଁର ବେଗ ବଢ଼େ ତାହା ମଧ୍ୟ ଆଲୋଚନା କରୁଥିଲେ, ଯଦି ଛୋଟିଆ ଭୁଲଟେ ଆମେ କରୁ ତେବେ ଏ ଅଗ୍ନି ଆଗକୁ କେତେ ବିପଦ ସମ୍ମୁଖୀନ ହୁଅନ୍ତି ଜନସାଧାରଣ ତାହା ମଧ୍ୟ ଆଲୋଚନା କରୁଥିଲେ ଏବଂ ତାହାକୁ କିଭଳି ପ୍ରତିହତ କରାଯିବ ତାହା ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। ତେବେ
ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ବାଙ୍କୀ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯେଉଁଠି ସାର୍ଙ୍କୁ ଏବଂ କର୍ମଚାରୀଙ୍କୁ ତାଲିମ ଦିଆଯାଉଥିଲା, ତ କିଭଳି ସେ ସେବା ସପ୍ତାହ ଅବସରରେ କର୍ମଚାରୀଙ୍କ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଏଇ ଯେଉଁ ପ୍ରୟାସକୁ କିଭଳି ଦେଖୁଛନ୍ତି ଆଲୋଚନା କରି ଆମ ସହିତ ବିଭାଗୀୟ ଅଧିକାରୀ ଅଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆଜ୍ଞା ସାର୍, କେମିତି ଦେଖୁଛନ୍ତି ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ନିଆଁ କେମିତି ନ ଲାଗିବ, ସେଥିପାଇଁ ସେ ଯେଉଁ ସଚେତନ ବାର୍ତ୍ତା ଦେଲେ ସେଇଟା ବହୁତ ସ୍ୱାଗତ ଯୋଗ୍ୟ। ନିଆଁ କେମିତି ନ ଲାଗିବ, ଲାଗିଲା ପରେ କ'ଣ କରାଯିବ ସେଇଟା ମୁଁ ସେ ବହୁତ ଭଲ ଭାବରେ ବୁଝେଇଦେଲେ ଏବଂ ଆମେ ପ୍ରାକ୍ଟିକାଲି ବି କରିକି ଦେଖେଇଲୁ ବହୁତ ଭଲ। ସାର୍, ଆପଣଙ୍କର ଯେଉଁ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଗ୍ନି ଲିଭାଇବା ପାଇଁ ଯେଉଁ ଆମର ଅଛି ମେସିନ୍, ସେ ମେସିନ୍ କି ଆପଣ ଠିକ୍ ଭାବରେ ୟୁଜ୍ କରୁଥିଲେ ନା ଆଜି ସାର୍ କହିଲା ପରେ ଆପଣ? ନାଇଁ, କେବେ ତ ସେମିତି ଇନ୍ସିଡେଣ୍ଟ ସେହି ୟୁଜ୍ କରୁନୁ, କିନ୍ତୁ ଆଜି ଶିଖିଲୁ, ଯଦି କେତେବେଳେ ଭବିଷ୍ୟତରେ ହୁଏ ତାହେଲେ ୟୁଜ୍ କରିବୁ। ଶୁଣୁଥିଲେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଅଗ୍ନି ଦମପଡ଼ା ଅଗ୍ନିଶମ ବିଭାଗର ଅଧିକାରୀ ଏବଂ କର୍ମଚାରୀ କିଭଳି ଭାବରେ ଏଇ ନିଆଁ ଠାରୁ ନିଜକୁ ରକ୍ଷା କରିବା ଏବଂ ଗୋଟେ ଛୋଟିଆ ଭୁଲ ପାଇଁ କିଭଳି ଅଗ୍ନି ବା ନିଆଁ ଗୋଟେ ବଡ଼ ବିପଦର ସମ୍ମୁଖୀନ ହେବାକୁ ଯାଉଛେ ଆମେ ତାହା ମଧ୍ୟ ବୁଝାଉଥିଲେ। ତ ତା ସହିତ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ମଧ୍ୟ ଏ ନିଆଁ ଠାରୁ ଆୟତ ରଖିବା ପାଇଁ ବା ନିଜକୁ ସୁରକ୍ଷିତ କରିବା ପାଇଁ ତାଙ୍କୁ ମଧ୍ୟ ତାଲିମ ଦେଉଥିଲେ। ଏ ସମସ୍ତ ଘଟଣାକୁ ଯଦି ଦେଖିବା ତେବେ ଅଗ୍ନିଶମ ବିଭାଗ କର୍ମଚାରୀଙ୍କର ଏଭଳି ପ୍ରୟାସକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠୁ ଆରମ୍ଭ କରି ବାଙ୍କୀ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। କଟକ ଜିଲ୍ଲା ବାଙ୍କୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁବର୍ଣ୍ଣପୁରରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।